ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 8ଟା ବେଳେ ତ ଅଫିସ୍। ସକାଳୁ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରିବାକୁ ପଡ଼ିବ। ଏବେ ତ ଥଣ୍ଡା ପଡ଼ିନି, ଆଉ କିଛି ଦିନ ଗଲେ ଥଣ୍ଡା ପଡ଼ିଲେ ଉଠିବାକୁ ଇଚ୍ଛା ହେଉନଥିବ, କିନ୍ତୁ କ'ଣ କରିବା, କର୍ମମୟ ଜୀବନ ଭିତରେ ନିଜର କାମକୁ ସାରିକି ଅଫିସ୍ ଯିବାକୁ ପଡ଼ିବ। ତାପରେ ଆଜି ହେଉଛି ଅଁଳା ନବମୀ, ଶ୍ରୀ ରାଧା ପାଦ ଦର୍ଶନ। ଆମେ କାଲିରୁ କଥା ହେଇଥିଲୁ କି ଜଲ୍ଦି ଉଠିକି ପୂଜା ସାରିକି ଆମେ ରାଧାକୃଷ୍ଣ ମନ୍ଦିର ଟିକେ ଯିବୁ, ଦର୍ଶନ କରିକି ଆସିବୁ। ତାପରେ ପଞ୍ଚୁକର ଆଜି 5-6 ଦିନ ହେଉଛି, ସେଥିପାଇଁ ଆଜିଠୁ ଆମେ ରଙ୍ଗୋଲି ପକେଇକି ପଞ୍ଚୁକ ବି ପାଳୁଛୁ। ମୁଁ ଉଠିକି ମୋର ନିତ୍ୟକର୍ମ ସାରିବା ଭିତରେ ମା ତାଙ୍କର ଗାଧେଇ ପାଧେଇ ଠାକୁର ପୂଜା କରିକି ରଙ୍ଗୋଲି ପକେଇଲେଣି। ମୁଁ ମୋର ପୂଜା ସାରିକି ଆସିକି ଏଠି ଟିକେ ମା ରଙ୍ଗୋଲି ପକାଉଥିଲେ ଦେଖୁଥିଲି। ତାପରେ ଯେହେତୁ ଆଜି ଶ୍ରୀରାଧା ପାଦ ଦର୍ଶନ ଥିଲା, ମୁଁ ସେଥିପାଇଁ ଠାକୁର ଘର ଭିତରେ ତାଙ୍କର ଗୋଟେ ପାଦଚିତ୍ର କରିକି ରାଧେ ଲେଖିକି ଆଙ୍କିଥିଲି। ଆଜି ଭଳିଆ ଦିନରେ ଆପଣ ରାଧାକୃଷ୍ଣ ମନ୍ଦିର ଯାଆନ୍ତୁ ଆଉ ଶ୍ରୀ ରାଧାର ପାଦକୁ ଆପଣ ଦର୍ଶନ କରନ୍ତୁ, ବହୁତ ଶୁଭ ହେବ। ଅଁଳା ନବମୀ, ଆମେ ଯେଉଁ ଅଁଳା ଖାଆନ୍ତି, ସେଇ ଅଁଳାରେ ଆପଣ ଯଦି ମାଳ କରିକି ରାଧା ପାଦରେ ପିନ୍ଧାନ୍ତି, ଆହୁରି ବି ଶୁଭ ହେବ। ଯାହା ପାଖରେ ଅଛି ନେଇକି ପିନ୍ଧନ୍ତୁ, ଆଉ ଯାହା ପାଖରେ ନାହିଁ ବି ସେମାନେ ମନ୍ଦିର ଯାଇକି ଆଟଲିଷ୍ଟ ଦର୍ଶନ କରନ୍ତୁ ଆଉ ନିଜ ଠାକୁର ଘର ଭିତରେ ରଙ୍ଗୋଲି ପକାନ୍ତୁ। ମା ମୁଁ ତ ଯାଇଥିଲୁ ସେଇ ପାଖ ମନ୍ଦିରକୁ। ତାପରେ ମା ଦୀପ ଧୂପ ଲଗେଇଲେ। ଲଗେଇ ସାରିଲା ପରେ ଦର୍ଶନ କରିକି ଆସିଲୁ। ମୋର ତ ଅଫିସ୍ ଟାଇମ୍ ହେଲାଣି, ମୁଁ ରେଡ଼ି ହେଇକି ବାହାରିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା